परिवार ପାଇଁ ଅକ୍ଳାନ୍ତ ପରିଶ୍ରମ କରୁଥିବା ମାଆ ମାନଙ୍କ ପାଇଁ ପଦେ ନିଜ ପାଇଁ କିଛି ସମୟ ବାହାର କର। ନିଜ ଖୁସି କଥା ଟିକେ ଭାବ। ବସି ଟିକେ ନିଜେ ନିଜେ ବସି ବିଶ୍ରାମ କର। ତୁମେ ଯେତେ ପରିଶ୍ରମ କର ନା କାହିଁକି ତୁମକୁ କେହି ପଚାରିବେନି ଯେ ତୁମେ ସାରାଦିନ ପରିଶ୍ରମ କରି ଚାଲିଛ, ତୁମେ ଥକି ପଡ଼ିବନି, ତୁମକୁ କଷ୍ଟ ହେଉଥିବ, ତୁମେ କିଛି ସମୟ ଆରାମ କର। କେହି କହିବନି ତୁମର ବହୁତ କଷ୍ଟ ହେଲାଣି। ତେଣୁ ନିଜ କଥା ଟିକେ ନିଜେ ଭାବ। ନିଜେ ଆଗେ ନିଜ ଶରୀରକୁ ଟିକେ ଯତ୍ନ କର। କାମ ତ ହେବ, କାମ ତ ଆମକୁ କରିବାକୁ ପଡ଼ିବ, କିନ୍ତୁ କିଛି ସମୟ ବିଶ୍ରାମ କର। କେହି କୁହନ୍ତୁ ବା ନ କୁହନ୍ତୁ, ନିଜ ମନକୁ ବୁଝେଇ ବିଶ୍ରାମ କର। କିଛି କିଛି ମା ଅଛନ୍ତି ବା ସ୍ତ୍ରୀ ଲୋକ ଅଛନ୍ତି, ରାଗରେ ସବୁ କାମ କରି ଚାଲିଥିବେ। କ'ଣ ହେବ? ନିଜ ଶରୀର ନଷ୍ଟ ହେବ, ନିଜ ମନ କଷ୍ଟ ହେବ। ତେଣୁ ନିଜ କଥା ଟିକେ ନିଜେ ଭାବ। କମ୍ ସେ କମ୍ ଶରୀରକୁ ଟିକେ ରେଷ୍ଟ ଦିଅ।